ନୀଳାଞ୍ଜନା ତରଫରୁ ଆୟୋଜିତ ଏହି ବର୍ଷା ଆସର ଉପଲକ୍ଷେ ସମସ୍ତ କର୍ମକର୍ତ୍ତା ଏବଂ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର ଏବଂ ମୁଁ ଆଜି ପଢ଼ିବାକୁ ଯାଉଥିବା କବିତାଟିର ଶିରୋନାମା ବର୍ଷା ଓ ମୁଁ। ଜାଣିଥିଲି ବର୍ଷାରେ ଭିଜିଲେ ଯାଇ ଲେଖିହେବ ବର୍ଷା ଉପରେ କବିତା, ଜାଣିଥିଲି। ତେବେ କେଉଁ ବର୍ଷାରେ ଭିଜିଲି ଯେ ସ୍କୁଲରୁ ଫେରିଲି ବର୍ଷା ବେଳେ ଘୋଡ଼ି ହୋଇ ବୋଉ ଦେଇଥିବା ଛତା। ଭଲ ଝିଅ ହେବା ପାଇଁ ସଜାଡ଼ି ରଖିଲି ବହିପତ୍ର, ସଜେଇ ରଖିଲି ଘର, ଆଉ ଝରକା ସେପାଖୁ ଦେଖିଲି ବର୍ଷାର ଛମ୍ ଛମ୍ ନାଚ। ଜାଣିଥିଲି ବର୍ଷାରେ ଭିଜିଲେ ଯାଇ ଲେଖିହେବ ବର୍ଷା ଉପରେ କବିତା। କେତେଥର ଡାକିଛି ବର୍ଷା, ଏଇ ଆସୁନୁ, ଆସୁନୁ ମୋ ପାଖକୁ, ଟିକେ ଭିଜିବା, ଭିଜି ଭିଜି ଗୀତ ଗାଇବା, ଅଥଚ ରଖିପାରିନି ତାର ନିମନ୍ତ୍ରଣ। ଜାଣିଥିଲି। ଏମିତି ଅନେକ ସ୍ୱପ୍ନ ଭାଙ୍ଗି ଯାଇଛି ତାସ୍ ଘର ପରି, ଡେଇଁ ପାରିନି ଲକ୍ଷ୍ମଣ ରେଖା, ଆଉ ବର୍ଷା ଓ ମୋ ଭିତରେ ରହିଯାଇଛି ଶୂନ୍ୟ ସ୍ଥାନଟିଏ। ଜାଣିଥିଲି ବର୍ଷାରେ ଭିଜିଲେ ଯାଇ ଲେଖିହେବ ବର୍ଷା ଉପରେ କବିତା। ଏବେ ବି ଲେଖିପାରିନି ବର୍ଷା ଉପରେ ଗୋଟେ ଭଲ କବିତା। ଏବେ ବି ଲେଖିପାରିନି ବର୍ଷା ଉପରେ ଗୋଟେ ଭଲ କବିତା। ତେବେ ସେ କ'ଣ ଛାଡ଼ିଛି କି? ମୋତେ ଭିଜେଇବାର ଚେଷ୍ଟାରେ ଲାଗିଛି ସବୁବେଳେ, ମୋତେ ଭିଜେଇବାର ଚେଷ୍ଟାରେ ଲାଗିଛି ସବୁବେଳେ। ଜାଣିଥିଲି ବର୍ଷାରେ ଭିଜିଲେ ଯାଇ ଲେଖିହେବ ବର୍ଷା ଉପରେ କବିତା, ଲେଖିହେବ ବର୍ଷା ଉପରେ କବିତା। ଧନ୍ୟବାଦ। ମେଘ ଝଙ୍କାର।